ନମସ୍କାର ସାଙ୍ଗମାନେ, ଆଜି ସକାଳେ ଭୁବନେଶ୍ୱରର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ମିଳିଛି ଗୋଟିଏ ମାଓବାଦୀଙ୍କ ଦ୍ୱାରା ଲେଖା ହୋଇଥିବା ଗୋଟିଏ ଚିଠି, ଯେଉଁଥିରେ କି ଲେଖା ହେଇଛି ସୋହେଲ ଖାନ, ଯିଏ ହେଉଛନ୍ତି କି ଏମ୍ସ କଲେଜର ଜଣେ ଛାତ୍ର, ଡାକ୍ତରୀ ଛାତ୍ର, ସେ ଦୀର୍ଘ 25 ଦିନ ତଳେ କିଡ଼ନାପ୍ ହୋଇଯାଇଛନ୍ତି ବା କେଉଁଆଡ଼େ ଚାଲିଯାଇଛନ୍ତି, ତାଙ୍କ ପତା କେହି ବି ହେଲେ ପାଉନାହାନ୍ତି। ଶେଷ ଥର ପାଇଁ ସେ ଭୁବନେଶ୍ୱରର କେଉଁଠାରୁ ଗୋଟିଏ ATMରେ ପଇସା ଉଠାଇଦେଲେ। ବର୍ତ୍ତମାନ ତାଙ୍କୁ 25 ଦିନ ହେଲାଣି ପୋଲିସ ଖୋଜୁଛି, ସମସ୍ତେ ଖୋଜୁଛନ୍ତି, ତାଙ୍କ ଘର ଲୋକ ଖୋଜୁଛନ୍ତି, ସେ ହେଉଛନ୍ତି କାଶ୍ମୀରର, ତାଙ୍କୁ କେହି ବି ହେଲେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ, ତ ସେଇ ଚିଠିରେ ଲେଖା ହେଇଛି କି ସେ ସୋହେଲ ଖାନ, ସେଇ ସୋହେଲ ଖାନକୁ ମାଓବାଦୀମାନେ କିଡ଼ନାପ୍ କରି ନେଇଯାଇଛନ୍ତି। ତ ତାଙ୍କ ବଦଳରେ ତାଙ୍କ ନେତା ଯିଏକି ହେଉଛନ୍ତି ସବ୍ୟସାଚୀ ପଣ୍ଡା, ତାଙ୍କର ଜାମିନ ଆବେଦନ କରିଛନ୍ତି ଆଉ ତାଙ୍କୁ କହିଛନ୍ତି ଯଦି ସବ୍ୟସାଚୀଙ୍କୁ ଛଡ଼ାଯିବ ତାହେଲେ ଆମେ ଏଇ ଯେଉଁ ସୋହେଲ ଖାନ ଅଛନ୍ତି ଆମେ ତାଙ୍କୁ ଛାଡ଼ିବୁ, ନହେଲେ ତାଙ୍କୁ ମାରିଦେବୁ। ଆଉ ଯଦି ସବ୍ୟସାଚୀଙ୍କୁ ନ ଛଡ଼ାଯିବ ତାହେଲେ ଭୁବନେଶ୍ୱରର ଏୟାରପୋର୍ଟ ଆଉ ରହିଲା ଆମର ରେଲୱେ ଷ୍ଟେସନ, ବିଭିନ୍ନ ବଡ଼ ବଡ଼ ସପିଂ ମଲ୍, ବହୁତ ବଡ଼ ଭୁବନେଶ୍ୱରର ମୁଖ୍ୟ ସ୍ଥାନମାନଙ୍କରେ ସବୁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ସେମାନେ ଚେଷ୍ଟା କରିବେ ବୋଲି ସେ ଚିଠିରେ ଲେଖା ହେଇଛି, ଯେଉଁଥିରେ କି ଲେଖା ହେଇଛି କି ସେମାନେ ବମ୍ ବ୍ଲାଷ୍ଟ କରିବେ, ଗୁଳି ମାରିବେ, ଲୋକମାନଙ୍କୁ ଆହତ କରିବେ, ହତ୍ୟା କରିବେ, ଏଇଭଳି ଭାବେ ସେ ଚିଠିରେ ଲେଖା ହେଇଛି। ଏ ଚିଠି ମାଓବାଦୀଙ୍କ ଦ୍ୱାରା ଲେଖା ହେଇଛି ନା କୌଣସି ବଦମାସ ଲୋକ ସେଭଳି ଲେଖିକି ସେଠାରେ ଲୋକମାନଙ୍କୁ ଡରାଇବା ପାଇଁ ସେଠି ଲଗେଇଛି? ତ ଏ ଘଟଣା ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ, ପୋଲିସ ସେ ବିଷୟରେ ପୁରା ଖୋଜାଖୋଜି ଚଲେଇଛି। ଯେତେ ଶୀଘ୍ର ହେବ ସେଇ ଲେଟରଟି ମାଓବାଦୀ ଦ୍ୱାରା ଲେଖା ହେଇଛି ନା କୌଣସି ବଦମାସ ଲୋକ ସେଇ ଚିଠିଟିକୁ ଲେଖି ସେଠାରେ ଲଗେଇଛି, ତ ଏ ବିଷୟରେ ବହୁତ ଶୀଘ୍ର ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ତ ଆଗାମୀ ସମୟରେ ଜଣାପଡ଼ିବ କି ଏଇ ଚିଠିଟି କିଏ ଲେଖିଥିଲା ଆଉ କାହିଁକି ଲେଖିଥିଲା।